ଦେଖନ୍ତୁ ଆମ ଝିଅର ସଜ ଘଣ୍ଟେ ହେଇଗଲାଣି କିନ୍ତୁ ସରୁନି ଏମିତି ସଜ ହୁଏ ଘଣ୍ଟେ 2.5 ଘଣ୍ଟା ଘଣ୍ଟେ କ'ଣ ମା ପରୁଆ ହେଇସାରିଲେଣି ବୋଉ ବି ପରୁଆ ହେଇସାରିଲେଣି ଆମ ମଝିଆ ଝିଅ ପରୁଆ ହେଇସାରିଲେଣି ଆମ ଝିଅ ପରୁଆ ହେଇସାରିଲାଣି ବାପା ଖାଉଛନ୍ତି ନାନୀ ପରୁଆ ହେଇସାରିଲାଣି ମା ପରୁଆ ହେଇସାରିଲାଣି ଆମ ଛୁଆମାନେ ବନ୍ଦା ହେଇଛନ୍ତି ସମସ୍ତେ ବାନ୍ଧି ଚାଲେ ବସୁନି ଯାଉଛୁ No.